ବିଭିନ୍ନ ୱାର୍ଡରୁ ପାଖାପାଖି 150 ଜଣ ବିଭିନ୍ନ ଦଳର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଣୁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ସ୍ୱାଗତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ଶୈଶ ଶାସନରେ ସେମାନେ ଆପେଇଥି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଣୁ ଉମରକୋଟ ମ୍ୟୁନିସିପାଲିଟି ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ବିଜୁ ଜନତା ଦଳ ସେମାନଙ୍କୁ ନେଇ ଅଧିକ ସଂଗଠିତ ହେବ। ସେମାନେ ଦଳର ସକ୍ରିୟ କର୍ମୀ ଭାବରେ କାମ କରିବେ।